Hi, good morning everyone. ମୁଁ ଏବେ ଏଇଟା ସକାଳୁ ଉଠିକି ଭାବିଲି ଟିକେ କଥା ହେବା, ଆପଣମାନଙ୍କ ସହିତ କଥା ହେବି, ତାପରେ ଅଲଗା କାମ କରିବି। ମୋତେ ତ ବହୁତ ଜୋରସେ ଥଣ୍ଡା ହେଇଛି। ବାଙ୍ଗଲୋରରେ ୱେଦର ବି ବହୁତ ଥଣ୍ଡା ଅଛି। ବାହାରେ ଯାଇ ଦେଖିଲି, ବହୁତ ବହୁତ ବେଶୀ ବର୍ଷା ହେଉଛି। ପାଗ ଏତେ ଥଣ୍ଡାକୁ ମୋତେ ଯେ ଥଣ୍ଡା ହେଇଛି, ତ ଭଲ ଲାଗିଲାନି। ଭାବିଲି ଯାଉଛି କାମ ସାରିବି, ତାପରେ କଥା ହେବି। ଆଉ ତ ସେଥିପାଇଁ ଆସିଲି। ତ ଆସିକି ଲଞ୍ଚ ବନେଇଲି। କାମ ସାରିକି, ପୂଜା ଫୂଜା ସାରିକି ଲଞ୍ଚ ବନେଇଲି। ଏଠି ମୁଁ ଲଞ୍ଚ ରେଡ଼ି କରିଦେଇଛି। ଭାତ ବସେଇଛି, ଡାଲି କରିଛି, ଏଇଟା ପନିର ଭୁର୍ଜି କରିଛି, ଆଉ ଆମ ଓଡ଼ିଆମାନଙ୍କର ତ ପ୍ରିୟ ପୋଡ଼ା ପୋଡ଼ି, ତାକୁ ଟିକେ କରିଛି। ବାଇଗଣ, ଟମାଟୋ ଆଉ ଆଳୁ ପଡ଼ିଛି, ଆଳୁ ପୋଡ଼ା ହେବ। ତାପରେ ଲଞ୍ଚ ବନେଇକି ଏଇଟା ମୁଁ ନାନୀ ଘରକୁ ବାହାରିଥିଲି। ନାନୀ ମୋତେ ଡାକିଥିଲା, ତ ନାନୀ ଘରକୁ ବାହାରିଥିଲି, ବାହାରିକି ଆସିଲି। ଏଇଟା ମୋ ଝିଅ ଆଉ ମୁଁ ବାହାରିକି ଆସିଲି। ରାସ୍ତାରେ ମୁଁ ଆପଣମାନଙ୍କୁ ଜଣାଉଥିଲି କି ମୁଁ ଏଇଠି ଆସୁଛି ଆଉ ପହଞ୍ଚିକି କଥା ହେବି ବୋଲି। ତାପରେ ପହଞ୍ଚି ସାରିଲା ପରେ ଏଇଠି ମୋ ଝିଅ ଆଉ ମୋ ନାନୀ ଝିଅ ଦୁଇ ଜଣ ତାଙ୍କର ଖେଳ ଲାଗିଯାଇଥିଲେ। ଛୋଟ ପିଲାମାନେ ଘରେ ରହିଲେ ମାନେ ଜାଣିଥିବେ କେତେ ଯେ ମାନେ ବଦମାସ ହୁଅନ୍ତି। ବଦମାସି କହିହେବନି, ଛୋଟ ପିଲା ତ ସେମିତି ହେବେ। ଆଉ ସେମିତି ହେଲେ ତ ମାନେ ଘରଟା ପୁରା ପୁରା ଲାଗେ। ସେମାନେ ଏଠି ଖେଳୁଥିଲେ, ମୁଁ ତାଙ୍କ ପାଖରେ ବସିଥିଲି। ଆଉ ଏଠି ଗୋଟେ ଭଙ୍ଗା ଚୁଡ଼ି ପଡ଼ିଥିଲା, ମାଟି ଚୁଡ଼ି, ତାକୁ କେଉଁଠୁ ପାଇଯାଇଛନ୍ତି, ପାଇକି ତାକୁ ତା ସାଙ୍ଗେ ଲାଗିଛନ୍ତି। ତ ମୁଁ ସେଇଟା ଟିକେ ତାଙ୍କୁ ଲକ୍ଷ୍ୟ କରୁଥିଲି, ତାଙ୍କ ଖେଳ ଦେଖୁଥିଲି, ତାଙ୍କ ବଦମାସ ପାଖରେ ଟିକେ ଥିଲି, ତାଙ୍କ ସହିତ ଟିକେ କଥା ହେଉଥିଲି। ବହୁତ ଦିନ ପରେ ମୁଁ ଈଶା ସହିତ କଥା ହେଲି, ତ ତା ସହିତ ଟିକେ କଥା ହେଉଥିଲି। ଦେଖନ୍ତୁ, ଦୁଇ ଜଣ କେମିତି ଖେଳୁଛନ୍ତି। ଗୋଟେ ଡ୍ରୟର ଖୋଲିଦେଲେ ଆଉ ସେ ଦୁଇ ଜଣ, ଦୁଇ ଜଣ ଯାକ ସେ ଡ୍ରୟର ଉପରେ କେମିତି ଚଢ଼ିବେ, ତାର ସେଇ ଚିନ୍ତାରେ ଅଛନ୍ତି। ତ ଭଲ ଲାଗେ ଦେଖିବା ପାଇଁ ଛୋଟ ପିଲାଙ୍କୁ। ତାପରେ ଲଞ୍ଚ ଫଞ୍ଚ ସାରିକି ଆମେ ଶୋଇବା ପାଇଁ ଆସିଲି। ଶୋଇକି ସାମ୍ନାରେ ବ୍ୟାକ୍ ସାଇଡ଼୍ରେ ନା କାମ ହେଉଥିଲା, କାମ ସେଠି ସବୁ ହେଉଛି, ତ ସେଇଟା ବସି ଦେଖୁଥିଲି, ଶୋଇପଡ଼ିଲି। ସନ୍ଧ୍ୟାବେଳେ ମ୍ୟାଗି ଖାଇଲୁ। ତାପରେ ରାତିରେ ଡିନର୍ କରିନେଉଛି ନାନୀ। ସେଇଟା ଛେନା ତରକାରୀ କରି ସେ ବନାଉଥିଲା। ଛେନା ତରକାରୀ, ଛେନାଟା ଛଣା ହେଉଛି, ତାପରେ ଆଳୁଟା ବି ଛଣା ହେଉଛି। ସେଇ ସେମ୍ ତେଲରେ ଆଳୁଟା ବି ଛଣା ହେଉଛି। ତାପରେ ମସଲା ରେଡ଼ି, ମସଲା ରେଡ଼ି ହେଉଛି। ମସଲା ରେଡ଼ି ହେଇସାରିଲା ପରେ ତାପରେ ପନିର ଫନିର ପଡ଼ିବ। ଏଇଟା ହେଇଗଲା ରେଡ଼ି। ବହୁତ ହି ଟେମ୍ପଟିଂ ଦେଖାହେଉଛି, ବହୁତ ହି ସୁନ୍ଦର ଦେଖାହେଉଛି। ମୋତେ ତ, ମୁଁ ତ ଆଗରୁ କେବେ ବନେଇ ନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ ବହୁତ ହି ଟେଷ୍ଟି ଥିଲା। ଲଞ୍ଚ ଖାଇକି ଆରାମସେ ଶୋଇବା ପାଇଁ ଆସିଲି। ତ ବାଇ ବାଇ, ଗୁଡ଼୍ ନାଇଟ୍।